ତେଣୁ ମାଆକୁ ଜନନୀ ଜନ୍ମଭୂମି କୁହାଯାଏ। ତେଣୁ ମାଆ ହେଉଛି ବସୁଧା, ପିତରେ ପିତିମା ପରେ ପିତା ହେଉଛନ୍ତି ସ୍ୱର୍ଗ। ତେଣୁ ମାଆ ଯେମିତି ବସୁଧା, ପିତା ହେଉଛନ୍ତି ସ୍ୱର୍ଗ। ଆମ ପାଦ ତଳେ ବସୁଧା ରହିବା ଦରକାର, ମୁଣ୍ଡ ଉପରେ ଆକାଶ ରହିବା ଦରକାର। ଯଦି ଆମ ପାଦ ତଳେ ବସୁଧା ନାହିଁ, ଆମ ମୁଣ୍ଡ ଉପରେ ଆଜ୍ଞା ଆକାଶ ନାହିଁ, ତାହେଲେ ମନେ ରଖନ୍ତୁ ଏ ସଂସାର ନାହିଁ।